ଭାରତୀୟ ସମ୍ବିଧାନ ଅଲଗା ଜାତିର ବିବାହକୁ ସ୍ୱୀକୃତି ଦେଇଥିବା ବେଳେ ଆଜି ସମାଜ ତାକୁ ଗ୍ରହଣ କରୁନି। ଆର୍ଟିକଲ 17 ହେଉ ବା ହିନ୍ଦୁ ମ୍ୟାରେଜ୍ ଆକ୍ଟ ହେଉ, ସବୁକିଛି ଫାଇଲ ଭିତରେ ରହିଯାଇଛି। ଆସନ୍ତୁ ଦେଖିବା ଏହିଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ଏକ ବ୍ୟକ୍ତିଙ୍କୁ। ମୁଁ ଆପଣମାନଙ୍କୁ ନେଇଯାଉଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ବଣିତ ଗାଁର ଆରତୀ ଗଚ୍ଛେତଙ୍କ ପାଖକୁ। ଜୁଲାଇ 2016 ସୁଷମତ୍ୟାଘାତ ଆମେ ସେଇ ସୁଦିତ୍ୟାରେ ବିଭିନ୍ନ ଘଟିଥିଲା। ସେଇ ସମସ୍ୟାକୁ ନେଇ ମୁଁ ତିର୍ତ୍ତୋଳି ଥାନାରେ ଜୁଲାଇ 27 ଏଫ୍ଆଇଆର୍ କରିଥିଲି। ତାପରେ ପୁରୀ ଯାଇ ସୁଧି କାର୍ଯ୍ୟ ସମାପନ କରିକି ଆସିଥିଲି। ଆସି କ'ଣ କି ଆମ ବାପା ଦେହାନ୍ତ ହୋଇଯାଇଥିଲେ, ଆଜିକୁ ଆସିକି ହେଲାଣି 20 ହେଲାଣି। ମୁଁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛି, ସବର୍ଣ୍ଣ ଅସବର୍ଣ୍ଣ ବିବାହ ହୋଇଛି। ସବର୍ଣ୍ଣ ଅସବର୍ଣ୍ଣ ବିବାହ ହେବା ଦ୍ୱାରା ଆମ ବ୍ରାହ୍ମଣ ସମାଜ, ଆମ ଗାଁର ବି କିଛି ଲୋକ, କିଛି ଆମ ଜାତି ଭାଇମାନେ ଏବଂ କିଛି ଘର ଲୋକ ତାଙ୍କ ସହିତ, ସେମାନେ ମୋତେ ଆଜିକି 20 ହେଲା ବହୁତ କଷ୍ଟ ଆଉ ଦୁଃଖ ଦେଇ ଚାଲିଛନ୍ତି। ସେମାନେ ଦେବା ଦ୍ୱାରା ମୁଁ ଶୁଦ୍ଧି କ୍ରିୟାକର୍ମ କିଛି ହୋଇପାରିନଥିଲି, ସେମିତି ବୁଲୁଥିଲି। ମୁଁ ଆଜି ପୁରୀ ଆସିଥିଲି ମୋ ପିଲାଙ୍କୁ ନେଇକି, ମୋ ପରିବାରକୁ ନେଇକି ମୁଁ ଶୁଦ୍ଧି କ୍ରିୟାକର୍ମ କରିବା ପାଇଁ। ଏଠି ଆମେ ଉଦାହରଣ ହିସାବରେ ଆରତୀ ଗଚ୍ଛେତଙ୍କୁ ନେଇ କହିପାରିବା। 19 ବର୍ଷ ତଳେ ବିବାହ କରିଥିଲେ ଅଲଗା ଜାତିରେ, କିନ୍ତୁ ଆଜି ତାଙ୍କୁ ନା ସମାଜ ଗ୍ରହଣ କରିଛି, ନା ଏଫ୍ଆଇଆର୍ ଦେବାର 3 ମାସ ମଧ୍ୟରେ ତାଙ୍କୁ କୌଣସି ଫଳପ୍ରଦ ମିଳିଛି। ଯେତେବେଳେ ଦଶା କାର୍ଯ୍ୟ ପାଇଁ ଆମେ ସେଠାକୁ ଗଲୁ, ସେତେବେଳେ ଆମର କୁଳପୁରୋହିତ ବାବୁ ମିଶ୍ର, ପିତା ସ୍ୱର୍ଗତ ବୃନ୍ଦାବନ ମିଶ୍ର ଡଗରପଡ଼ା, ସେ ଆମକୁ ବାରଣ କଲେ। ଏବଂ ଆମ ଗଣିତରେ ଥିବା ଯେଉଁ ବ୍ରାହ୍ମଣ ସମାଜ ଆଉ ଯିଏ ରହିଲେ ଆମର ସେବା ସୁନ୍ଦ, ସେ ବି ବହୁତ ବାରଣ କଲେ, ତାହେଲେ ତମେ ସୁଧି ହେଇପାରିବନି। କାରଣ କ'ଣ, କ'ଣ ପାଇଁ ଏମିତି କରାଗଲା? ଏସବୁ କାରଣ ହେଉଛି ଗୋଟେ କୁସଂସ୍କାରକୁ ସେମାନେ ଧରି ରଖି ଆଜି ଆମକୁ ଗୋଟାଏ ମାନସିକ ଭାବରେ ନିର୍ଯାତନା ଦେଇ ଚାଲିଛନ୍ତି। ଯେତେବେଳେ ସରକାର କହୁଛି ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ କଲେ ବହୁତ ସୁଖ ସୁବିଧା ଦେବେ ଆଉ ଏଇ ପଛୁଆ ଜାତିକୁ ଆଗକୁ ନେବେ, କିନ୍ତୁ ଆଜି ଆମ ଗାଁର ଲୋକ, ଆମ ମାନେ ଭାଇଆଳି ଲୋକ ଆଉ ଏଇ ବ୍ରାହ୍ମଣ ସମାଜ, ଏଇ ଯେଉଁ ସେବାସେବୀ ବୃନ୍ଦ, ସେ କିନ୍ତୁ ଗୋଟେ କୁସଂସ୍କାରକୁ ନେଇ ଗୋଟେ ବିରାଟ ଧରଣର ଗୋଟେ ଜାତି ପ୍ରଥା ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି? ମୁଁ ତିର୍ତ୍ତୋଳ ଥାନାକୁ ଆସିଛି କିଛି ଗୋଟେ ନ୍ୟାୟ ନେବା ପାଇଁ, ଏହାର ସମାଧାନ ବାଟ ଖୋଜିବା ପାଇଁ। କେବଳ ଏଠି ଉଦାହରଣ ମାତ୍ର ଆରତୀ ଗଚ୍ଛେତ, ତାଙ୍କ ଭଳି ଅନେକ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଜଗତସିଂହପୁର ଜିଲ୍ଲାର ଏସ୍ପି ନାରାୟଣ ପଙ୍କଜ, ତାଙ୍କ ନମ୍ବର ହେଉଛି 9437052115, ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ ଏହି ସମସ୍ୟାର ସମାଧାନ କରିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।